ଭଗବାନ ସମସ୍ତେ ଉଦ୍ଧାର ଯିଏ ତାକୁ ସ୍ମରଣ କରେ ତାକୁ ବୁଝେଇ ଦିଅନ୍ତି। କିଏ ଦିଅନ୍ତି? ଭଗବାନ। ଭଗବାନ ଦିଅନ୍ତି। ହୁଁ। ଥରେ ଗୋଟିଏ ଠେକୁଆକୁ ସିଂହ ଗୋଡ଼େଇଲା ହଁ ଖାଇବ ବୋଲି। ହଁ ଠେକୁଆ ଦୌଡ଼ି ଦୌଡ଼ି ଗଲା ଗୋଟେ ଗାତରେ ପଶିଗଲା। କେଉଁଥିରେ ପଶିଗଲା? ଗାତରେ। ଗାତରେ ଦେଖିଲା ବେଳକୁ ବିଦୁଆ ଅନେଇଛି। ବିଦୁଆ କହିଲା ବା ବଢ଼ିଆ ଖାଦ୍ୟ ଗୋଟେ ଆସି ପହଞ୍ଚିଗଲା ଆଉ କ'ଣ କଲା? ଭଲ ଖାଦ୍ୟ ଗୁଡ଼ା ପହଞ୍ଚିଲେ। ଠେକୁଆ ଦେଖିଲା ଉପରେ ସିଂହ ତଳେ ବିଦୁଆ। ଏଥିରେ ଭଗବାନଙ୍କୁ ସ୍ମରଣ କଲା। କିଏ? ଠେକୁଆ। ହଁ ହୁଁ କହିଲା ପ୍ରଭୁ ମୋତେ ବଞ୍ଚାଅ। ହୁଁ ହଠାତ୍ ତାର ବୁଦ୍ଧି ଆସିଲା। ହୁଁ ହେଠୁ ବିଦୁଆ ଦୌଡ଼ିକିରି ଆସିଲା। ସେ କହିଲା କୁଆଡ଼େ ତତେ ମୁଁ ଖାଇବି ନା ମୋତେ କ'ଣ ଖାଇବ? ହୁଁ ମୁଁ ପା ଆସିଛି ତୁମର ଏଇ ଉପକାର ପାଇଁ। ନା କ'ଣ? ନା କେହି ରଜା ନାହାନ୍ତି। ହୁଁ ହଁ ହଁ ସମସ୍ତେ ଗଦା ହେଇଛନ୍ତି ତୁମକୁ ରଜା କରିବେ। ହୁଁ କିଏ କହୁଛି? ଠେକୁଆ ଠେକୁଆ। ବିଦୁଆକୁ କହୁଛି। ହୁଁ ନା ମୋତେ ରଜା କରିବେ ନା? ହଁ ସମସ୍ତ ଜନ୍ତୁମାନେ ଆସି ଗଦା ହେଇଛନ୍ତି, ତୁମେ ଗଲେ ରଜା ହେବ। ବିଦୁଆ ଭାରି ଖୁସି ହେଇଗଲା। ହଁ କହିଲା ହଉ ଚାଲ। ନା ଆପଣ ରଜା, ଆପଣ ଆଗରେ ଯିବେ, ମୁଁ ପଛରେ ଯିବି ନା। ମୁଁ କ'ଣ ଆଗରେ ଯିବି? ହଁ ବିଦୁଆ ଆଗରେ ଚାଲିଲା, ଠେକୁଆ ପଛରେ। ଚାଲ। ଯେମିତି ଉପରକୁ ଉଠିଛି ମାଡ଼ି ବସିଲା ସିଂହ। ଆଉ କିଏ ମାଡ଼ି ବସିଲା? ସିଂହ। କାହାକୁ ମାଡ଼ି ବସିଲା? ବିଲୁଆକୁ। ତାକୁ ମାଡ଼ି ବସିଲା। ବିଲୁଆ ମଲା। ଠେକୁଆ ଉଦ୍ଧାର ପାଇକିରି ଉଦ୍ଧାର ପାଇଲା। ତାହେଲେ ଭଗବାନ ରକ୍ଷା କଲେନି? ହଁ।